ନମସ୍କାର ଜଣାଉଛୁ। ଆପଣମାନଙ୍କ ପାଖରେ ତ ଆମେ ସବୁବେଳେ କହି ଆସୁଛୁ, ଆମର ଦୁଃଖ ଜଣାଇ ଆସିଛୁ। ସମସ୍ତେ ମର୍ମେମର୍ମ ଅନୁଭବ କରିପାରୁଛନ୍ତି ବର୍ତ୍ତମାନ ଯାତ୍ରା ସଂସ୍କୃତି ପାଖରୁ। ସମସ୍ତ ଯେତେ ପ୍ରକାର ସଂସ୍କୃତି ଆମର ଓଡ଼ିଶାର ପରମ୍ପରା ସବୁ ଆଜି ହଜିଯାଇଛି, କରୋନା ହଜେଇ ନେଇଛି। ସରକାରଙ୍କର ସବୁ କଟକଣାକୁ ମାନିବା ସତ୍ତ୍ୱେ ବି ଆମେ ବଞ୍ଚିବାର ପ୍ରୟାସ ନେଇ ବହୁତ ବାର ସରକାରଙ୍କ ପାଖରେ ଆମେ ଅନୁଗ୍ରହ ଅନୁନୟ ହୋଇଛୁ। ଖାଲି ପ୍ରତିଶ୍ରୁତି ଭିତରେ ଆମକୁ ରଖିଛନ୍ତି ଏପର୍ଯ୍ୟନ୍ତ। ସବୁ ଖୋଲିଲା, ମଞ୍ଚ ମନ୍ଦିର ଖୋଲିଲା, ସ୍କୁଲ ଖୋଲିଲା, ବାର ଖୋଲିଲା, ସବୁ ଖୋଲିଲା କହିଲେ ଆମେ ଯାତ୍ରାକୁ ସେତେବେଳେ ଦେବୁ ପରମିଶନ, କିନ୍ତୁ ଏପର୍ଯ୍ୟନ୍ତ ପରମିଶନ ମିଳିଲା ନାହିଁ। ଯେଉଁ ପରମିଶନ ମିଳିଲା ସେ ବି କୁଆଡ଼ିକି ନୁହଁ, 500 ଲୋକ ପାଇଁ ଯାତ୍ରା ଇଏ କେବେ ସମ୍ଭବ ନୁହଁ। ଏଇ ଭିତରେ କଳାକାର କେମିତି ବଞ୍ଚିବ? ଏମିତି ବଞ୍ଚିବା ଅପେକ୍ଷା ଆତ୍ମାହୁତି ଦେବା ଆହୁରି ଶତଗୁଣ ଭଲ। ଯିଏ ବୁଝିଛି, ଯିଏ କଳାକାର ଦୁଃଖ ଜାଣିଛି, ବୁଝିପାରିବେନି ତାଙ୍କ ଦୁଃଖ, ତା କହିହେବନି ଭାଷାରେ। ବର୍ତ୍ତମାନ ଏଇ ଅବସ୍ଥାରେ ଆମେମାନେ ଅଛୁ, ଯେଉଁ ଦୁଷ୍ଟ ଦୟନୀୟ ହିସାବରେ କଳାକାରମାନେ ଅଛନ୍ତି, ଆପଣ ଚିନ୍ତା କରିପାରିବେନି। ମାଲିକମାନେ ଇଚ୍ଛା କରିଥିଲେ ଖଣ୍ଡେ ଖଣ୍ଡେ ନାଟକ ପ୍ରସ୍ତୁତି କରି କେମିତି ଯାଇକି ମଇଦାନକୁ ବାହାରିବେ, ଯେଉଁ ଗୋଟେ ଦୁଇଟି ପାର୍ଟି ଯାତ୍ରା କରିବାକୁ ବାହାରିଛି, ସେ ବର୍ତ୍ତମାନ ବନ୍ଦ ହୋଇଗଲାଣି, କଲେକ୍ଟର ବନ୍ଦ କରିଦେଉଛନ୍ତି। ତେଣୁ ଏହାର ବିଧି ବିଧାନ ପୂର୍ବକ ଆମକୁ ନ୍ୟାୟ ମିଳୁ, ନହେଲେ ଆମେ PMG ଛକରେ ଆମେ ଆମର ଅନଶନ କରିବୁ, ଗରମଧାରରେ ବସିବୁ। ଆମର ଯେ ଓଡ଼ିଶାରେ ମନୋରଞ୍ଜନ ମାଧ୍ୟମ କହିଲେ ଯଦି ସମସ୍ତଙ୍କୁ ପଚରାଯିବ, ପ୍ରଥମେ ସମସ୍ତଙ୍କ ପାଟିରୁ ବାହାରିଯିବ ଯାତ୍ରା, ତାପରେ ମନୋରଞ୍ଜନ ସବୁକିଛି। ତେଣୁ ଅନ୍ୟ ବର୍ଗର କଳାକାରମାନଙ୍କ ସହିତ ଯାତ୍ରା କଳା ଆଜି 11 ମାସ ଧରି ବନ୍ଦ ରହିଛି। ଆମେ ବାରମ୍ବାର ସରକାରଙ୍କୁ ଦାବିପତ୍ର ସହିତ ଜଣାଉଛୁ କେମିତି ଆମେ ବଞ୍ଚିବୁ, ନହେଲେ ଆମ ମଞ୍ଚ ଫେରା ହେବ। ଏହାର ଯଥାବିଧି କିଛି ବି ଆମେ ପାଇଲୁ ନାହିଁ। ଫେବୃଆରୀ ମାସ ଗାଇଡ଼ଲାଇନ୍ ଅନୁଯାୟୀ ଯଦିବା ଆମକୁ ଗୋଟେ ପରମିସନ୍ ଦେଲେ ଯେ 500 ଲୋକରେ ଆପଣ ଯାହା କରନ୍ତୁ, 500 ଲୋକରେ ତ ଯାତ୍ରା କରିବା ସମ୍ଭବ ନୁହଁ। ତଥାପି 2-3 ଯାତ୍ରା ପାର୍ଟି ଆରମ୍ଭ କଲା ଯାତ୍ରା, କିନ୍ତୁ ସ୍ଥାନୀୟ କଲେକ୍ଟର ତାକୁ ବନ୍ଦ କରିଦେଲେ। ତେଣୁ ଆମେ ଯଦି ଯାତ୍ରା କଳାକାରଠୁ ସବୁ ବର୍ଗର କଳାକାରଙ୍କୁ ହିସାବ କରାଯିବ, ଓଡ଼ିଶାର ଅନ୍ୟାନ୍ୟ 3 ଲକ୍ଷରୁ ଉର୍ଦ୍ଧ କଳାକାର ବର୍ତ୍ତମାନ ଯେଉଁମାନେ କି ମନୋରଞ୍ଜନକୁ ମାଧ୍ୟମ କରି ବଞ୍ଚିଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, ଏବଂ ସେଥିରେ ଯେଉଁ କର୍ମଚାରୀମାନେ କାମ କରୁଥିଲେ ତାଙ୍କର ପରିବାର ସବୁ ବର୍ତ୍ତମାନ 11 ମାସ ଧରି କେଉଁ ଅବସ୍ଥାରେ ଅଛନ୍ତି, ସରକାରଙ୍କୁ ବାରମ୍ବାର ଆମେ ଗୁହାରି କରିବା ସତ୍ତ୍ୱେ କିଛି ଶୁଣିଲେ ନାହିଁ। ତେଣୁ ଆମର ଦାବି ହେଉଛି ସବୁଆଡ଼େ ସବୁ ମଲ୍ଠୁ ଆରମ୍ଭ କରି ରାଜନୀତି ତାଙ୍କର ମାନେ ରାଜନୈତିକ ସମ୍ମିଳନୀଠୁ ଆରମ୍ଭ କରି ସ୍କୁଲ କଲେଜ ମନ୍ଦିର ସବୁ ଖୋଲିଗଲା। କିଛି ଦିନ ତଳେ ଆମକୁ ଡାକି କହିଲେ ଯେ ଯେଉଁଦିନ ସ୍କୁଲ କଲେଜ ମନ୍ଦିର ଖୋଲିବ ସେଇଦିନ ଆମେ ଯାତ୍ରା ଖୋଲିଦେବା, ସିଏ ପ୍ରତିଶ୍ରୁତି ବି ପ୍ରତିଶ୍ରୁତିରେ ରହିଗଲା। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଅର୍ଥ ନିଷ୍ପତ୍ତି ନେଇଛୁ। ଆସନ୍ତାକାଲି 22 ତାରିଖ PMG ଛକରେ ଆମେ ଗଣଧାରଣା ସହିତ ଅନଶନରେ ବସିବୁ। ନିକଟରେ ବାଲେଶ୍ୱରରେ ତିର୍ତ୍ତୋଲରେ ନିର୍ବାଚନ ହେଲା, ସେଠି କରୋନା ଆସିଲା ନାହିଁ। କୋଣାର୍କ ଫେଷ୍ଟିଭାଲ ଆସିଲା, ହେଲା ତୋଷାଳି ମେଳା ହେଲା, ଆଦିବାସୀ ମେଳା ହେଲା, ଏବଂ ସୁନ୍ଦରଗଡ଼ରେ ଲକ୍ଷାଧିକ ଲୋକ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯୋଗଦେଲେ। ଆପଣ ଦେଖିଥିବେ କଳାହାଣ୍ଡିରେ ମଧ୍ୟ ଲକ୍ଷାଧିକ ଲୋକ ଯୋଗଦେଲେ, ସେଠି କିନ୍ତୁ କରୋନା ହୋଇପାରିଲା ନାହିଁ। କିନ୍ତୁ ଯାତ୍ରା କଳାକାରମାନଙ୍କୁ କାହିଁକି ଏଭଳି ଅନ୍ୟାୟ କରୁଛନ୍ତି? ଯାତ୍ରା କଳା ହେଉଛି ଗୋଟେ ପୃଥିବୀର ଏଭଳି ଏକ କଳା ଯେଉଁଗୁଡ଼ାକି 365 ଦିନରୁ 300 ଦିନ ରାତି ଅନିଦ୍ରା ହୋଇ ନିଜକୁ ଦୁଃଖ ଦେଇ ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି ଓଡ଼ିଶା ଯାତ୍ରା କଳା। ବର୍ତ୍ତମାନ କଳାକାରମାନଙ୍କ ପାଇଁ ଯେଉଁ ଅନ୍ୟାୟ କରାଯାଇଛି, କିନ୍ତୁ ଆମେ ପ୍ରତ୍ୟେକ ସମୟରେ ସରକାରଙ୍କ ନୀତି ନିୟମ ମାନିଛୁ। ଆମେ ଆବେଦନ କରିଥିଲୁ, ଆମର ମିନିମମ 15-20 ହଜାର କଳାକାର ରାମ ମନ୍ଦିରରୁ ବିକ୍ଷୋଭ କରି ଆସିଥାନ୍ତେ। ଆମ ସହିତ ଅଛନ୍ତି ପଶ୍ଚିମ ଓଡ଼ିଶାର କଳାକାର ସଂଘ, ଧନୁଯାତ୍ରା କମିଟି, ଏବଂ ଗଞ୍ଜାମ କଳାକାର ସଂଘ, ଦଣ୍ଡନାଚ ସଂଘ, ଓଡ଼ିଶା ଯାଦୁଗର ସଂଘ, ଡ୍ରାମା କଳାକାର, ଓଡ଼ିଶା ମ୍ୟୁଜିକ୍ ୱେଲଫେୟାର ଆସୋସିଏସନ, ପାଲା ସଂଘ, ଦାସକାଠିଆ ସଂଘ, ସମସ୍ତେ ଆମର 360 ହଜାର ଉର୍ଦ୍ଧ କଳାକାର ଅଛନ୍ତି। ମିନିମମ୍ ଆମେ 20 ହଜାର କଳାକାର ଆସିଥାନ୍ତୁ, କିନ୍ତୁ ଯେତେବେଳେ ଆବେଦନ କଲୁ ଆମକୁ ମନା କଲେ, ଆମେ ରାଲି କରିପାରିବ ନାହିଁ, 300 ଲୋକ ପର୍ଯ୍ୟନ୍ତ ଆମକୁ ଧାରଣା ପାଇଁ ଅନୁମତି ଦେଲେ। ତଥାପି ଆମେ ସରକାରଙ୍କର ନୀତିକୁ ମାନି ଆମେ ରାଲିକି ବନ୍ଦ କଲୁ। ଯଦି
আমি 22 তারিখে আমি দুই দফা দাবি নিয়ে আসিছু, যদি 22 তারিখ আমি 22-23 ভিতরে যদি আমার দাবি পূরণ ন হুয়ে তাহলে 24 তারিখ ঠার সারা ওড়িশার সবু কলাকার রাজ রাস্তাকে আসবে, প্রতি জেলার বিক্ষোভ করা যাব, দেখা যাও কলাকার প্রতি নবীন সরকার কেতে অনুগত রয়েছেন।